ପୁଅକୁ ମିଳିଲା ବିଜେଡି ତରଫରୁ ହାତ ଏବଂ ବାପାଙ୍କୁ ମିଳିଲା କଂଗ୍ରେସରୁ ଲାତ। ଆଜ୍ଞା ହଁ, ବରିଷ୍ଠ ବିଧାୟକ ସୁରଜ ରାଉତରାୟଙ୍କୁ ମିଳିଲା ଆଇସିସି ତରଫରୁ 6 ବର୍ଷ ପାଇଁ ବହିଷ୍କାରର ନୋଟିସ୍। ପୁଅକୁ ସପୋର୍ଟ କରିବା କ'ଣ ପଡ଼ିଥିଲା ମହଙ୍ଗା? ଖବର ଅନୁସାରେ ଦଳ ବିରୋଧୀ ଏବଂ ବିଶୃଙ୍ଖଳ କାର୍ଯ୍ୟ ପାଇଁ ସୁର ରାଉତରାୟଙ୍କୁ ମିଳିଲା 6 ବର୍ଷ ପାଇଁ ବହିଷ୍କାରର ନୋଟିସ୍। ଏବଂ ଏଥର ଜଟଣୀ ବିଧାୟକ ମଣ୍ଡଳୀରୁ ତାଙ୍କ ପରିବର୍ତ୍ତେ ଠିଆ ହେଉଛନ୍ତି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ସମର୍ଥିତ ସନ୍ତୋଷ ଜେନା।